और नवा ब्लॉग रे जतो को सगुन दाराम। और नितोग दो हां चलाव हुयुग कना बोलपुड़िया सेन सिरिसपाड़ बॉल एनेज। और नितोग जर्सी बैग कुኝ टेहेन ᱧᱚᱜ ᱟᱠᱟᱜᱼᱟ। ᱟᱨ ᱚᱲᱟᱜ ᱠᱚᱨᱮ ᱢᱟ ᱦᱟᱸᱜ ᱵᱞᱚᱜ ᱢᱟ ᱵᱟᱹᱧ ᱛᱮᱭᱟᱨ ᱫᱟᱲᱮᱭᱟᱫᱟ, ᱦᱚᱨ ᱠᱚᱨᱮ ᱜᱮ ᱟᱫᱚ ᱪᱟᱞᱟᱜ ᱥᱚᱢᱚᱭ ᱜᱮ ᱚᱲᱟᱜ ᱨᱮ ᱦᱚᱨᱚᱵᱚᱨᱚ ᱛᱮ ᱵᱟᱹᱧ ᱵᱮᱱᱟᱣ ᱜᱚᱫ ᱫᱟᱲᱮᱭᱟᱠᱟᱫᱼᱟ। ᱟᱨ ᱪᱟᱞᱟᱣ ᱠᱟᱛᱮ ᱥᱮᱴᱮᱨ ᱞᱮᱱ ᱜᱮᱵᱚᱱ ᱧᱮᱞᱟᱵᱚᱱ ᱛᱤᱱᱟᱹᱜ ᱜᱟᱱ ᱦᱚᱲ ᱠᱚ ᱡᱟᱣᱨᱟᱜ ᱠᱟᱱᱟ ᱦᱟᱸᱜ ᱚᱱᱟ ᱠᱚ। ᱟᱨ ᱟᱞᱮ ᱦᱚᱸ ᱟᱹᱰᱤ ᱢᱟᱨᱟᱝ ᱴᱤᱢ ᱫᱚ ᱦᱟᱸᱜ ᱞᱮ ᱵᱟᱝ ᱠᱟᱱᱟ, ᱚᱱᱠᱟ ᱫᱚ ᱦᱟᱸᱜ ᱚᱱᱩᱥᱴᱷᱟᱱ ᱵᱟᱧᱪᱟᱣ ᱞᱮᱠᱟ ᱟᱞᱮ ᱫᱚ। ᱟᱨ ᱫᱮᱞᱟ ᱵᱚᱱ ᱪᱟᱞᱟᱣ ᱞᱮᱱ ᱜᱮᱵᱚᱱ। ᱛᱚ ᱟᱹᱱᱤᱞᱮ ᱥᱮᱴᱮᱨᱮᱱᱟ ᱦᱟᱸᱜ, ᱜᱟᱹᱰᱤ ᱨᱮᱧ ᱫᱮᱡ ᱩᱛᱟᱹᱨ ᱟᱠᱟᱱᱟ ᱤᱧ ᱫᱚ। ᱟᱞᱮ ᱴᱷᱮᱱᱟᱜ ᱤᱧ ᱪᱟᱞᱟᱜ ᱠᱟᱱᱟ ᱥᱤᱨᱤᱥᱯᱟᱲ, ᱤᱧ ᱥᱟᱠᱟᱛ ᱠᱩᱲᱤ ᱧᱮᱧᱮᱞ। ᱟᱨ ᱯᱤᱞᱟ ᱛᱟᱞᱮ ᱟᱹᱣᱨᱤ ᱠᱚ ᱦᱮᱡ ᱪᱟᱵᱟᱜ ᱜᱮᱭᱟ, ᱟᱨ ᱜᱮ ᱢᱮᱱᱟᱜ ᱠᱚᱜᱮᱭᱟ ᱛᱤᱱ ᱱᱟᱝ ᱪᱟᱦᱟᱜ ᱠᱚ ᱦᱤᱡᱩᱜ ᱠᱟᱱ, ᱵᱟᱠᱷᱟᱱ ᱫᱚ ᱦᱟᱸᱜ ᱞᱮ ᱪᱟᱦᱟᱵ ᱠᱟᱜᱼᱟ। साइड तिकिना आखिरी टच बदले तिकिना कटारी जर्सी नंबर 15 टीम इंजीनियर यूनाइटेड बने साम साम तिकिना कटारी बॉल चाहिए अगर फिर से इंजीनियर यूनाइटेड टेनो टेनो तिकिन बॉल पे थ्रो बॉल राइट जर्सी नंबर 2 टीम जे यूनाइटेड ने खिलाड़ी जिन्होंने बॉल हल्का सा हाथ हल्का हेडर ताहे करा जहारे नाम प्रभाव बनु गोल के ऊपर जितारे सादो मुर्मू तुमका डिफेंडिंग का बॉल के क्लियर रखा से कृष्णा मुर्मू लगे कृष्णा कॉन्सिस्टर का मेन डिफेंडर विजय स्टांगिया पारे थ्रो बॉल किंतु किसको एर क्लियर हम सगा की फिर से कृष्णा मुर्मू तिकिना कनार के बॉल नहीं करा हेडर पर गणेश गणेश तिकिना कना कॉन्सेंट्रो बाहर बॉल ताहिया करा फिर से गणेश तिकिना कंटर लगे मत को तो कॉन्सिस्टर को साम तक लेकिन का बॉल को गेम को सरकाया गया राइट विंगर खिलाड़ी के लिए राइट विंगर खिलाड़ी करने से पहले हल्का सा ये क्लियरेंस खतरा को टालने में सक्षम होते हुए विजय स्टांगिया पार राइट विंगर खिलाड़ी थे फिर से हल्का सा हेडर आता हुआ जर्सी नंबर गणेश के लिए साम के साम से कृष्णा कृष्णा जी यूनाइटेड की सबसे चर्चित स्ट्राइकर में से एक है जाने जाते हैं टीम में जूनियर यूनाइटेड के लिए जर्सी नंबर 2 जूनियर यूनाइटेड की तारीफ करना होगा जिस तरीके से शॉट देखने को मिला है और पास देखने को मिला है टीम जूनियर यूनाइटेड की तरफ से पूरी तरह से मंजे हुए टीम की तरह यहाँ पर प्रदर्शन कर रहा है। एक्यूरेसी रही टीम विजय स्टैंडिया आक्रमण କିନ୍ତୁ ତାର ତୀବ୍ରତା ସ୍ପିଡ ଅନେକ ମାତ୍ରାରେ ପଛକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି ପ୍ରତିପକ୍ଷ ଟିମ୍ ଜୁନିୟର ୟୁନାଇଟେଡକୁ। ଗୋଟିଏ ପାସ୍ ଅଛି ନିଜର ପସନ୍ଦିତା ଟିମ୍ ପରବର୍ତ୍ତୀ ରାଉଣ୍ଡକୁ ଯାଉଥାଏ ଯିବା ପାଇଁ, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ପାଇଁ ସମୟ ଆସିଛି। ମୁଁ ଅନୁରୋଧ କରିବି ପ୍ରସ୍ତୁତ ରହିବେ। ଖେଳାଳିର ଖେଳ ମଧ୍ୟରେ ଆମେ ସାମାନ୍ୟ ଦର୍ଶକମାନଙ୍କୁ ସାମାନ୍ୟ ଏଇ ଖେଳର ଉପଭୋଗତାର ବା ଏଇ ଉପଭୋଗାତ୍ମକ ମାତ୍ରାରୁ ସାମାନ୍ୟ ଦୂରକୁ ନେଇ ଚାଲୁଛୁ ଏଇଥିପାଇଁ, କାହିଁକିନା ସମୟର ସହିତ ପରବର୍ତ୍ତୀ ମ୍ୟାଚ୍ ପାଇଁ ଉଭୟ ଟିମ୍ ଆମକୁ ସହଯୋଗ କରିବେ। ତେଣୁ ଅନୁରୋଧ କରିବି ପରବର୍ତ୍ତୀ ମ୍ୟାଚ୍ ପାଇଁ ମହାବୀର ଆଉ ମହାବୀର ଏଫସି ସୁକିନ୍ଦା ଏବଂ ଏସ୍ ଏସ୍ କ୍ଲବ ସୁଆପୁର ସମୟ ସହିତ ଆମ ସହିତ ପୁଣି ଥରେ ଜଡ଼ିତ ରହିବେ। କୃଷ୍ଣାଙ୍କର ପାସ୍ ସୁନ୍ଦର ଭାବରେ ପ୍ରତିପକ୍ଷ ଟିମ୍ ଜର୍ସି ନମ୍ବର 15 ସୁନ୍ଦର ପାସ୍ ଗଣେଶଙ୍କର सामान्य प्रयास हल्का सा पैरों का काफी देखने को मिलता हुआ। ଶରୀରର ଗତି ଏବଂ ସ୍ଥିତି ଯଦି ସଠିକ ମାତ୍ରାରେ ନିୟନ୍ତ୍ରିତ ହୋଇ ନପାରେ ଏବଂ ବାତାବରଣ ମାତ୍ରାର ସହିତ ଯଦି ଶରୀରର ମାତ୍ରା ଅଧିକ ମାତ୍ରାରେ ତ୍ୱରାନ୍ୱିତ ହୁଏ, ତେବେ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର କ୍ରାମ୍ପ ବା ଖିଚାବଟ ଦେଖିବାକୁ ମିଳିଥାଏ। ସେଇ ପ୍ରକାର ପ୍ରସ୍ତୁତି ପୁଣି ଛୋଟିଆ ପାସ୍, କି ସୁନ୍ଦର ପାସ୍ ତା ଉପରେ ଦେଖନ୍ତୁ। क्या शॉट लेते यार वहां पे खिलाड़ी थोड़ा सा वहां पर विकृत जो नजर आ रहे हैं ତାଙ୍କର ଶାରୀରିକ ଗତି ମଧ୍ୟରେ ସାମାନ୍ୟ ଯୋଉ ବିଶୃଙ୍ଖଳିତ ଦେଖିବାକୁ ମିଳୁଛି, ପୁଣି ଥରେ ତାକୁ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଭୟ ଟିମ୍। ପୁଣି ଥରେ ଆକ୍ରମଣ କରିଛି ଜର୍ସି ନମ୍ବର 10 କୃଷ୍ଣଙ୍କ ପାଖକୁ, କିନ୍ତୁ କୃଷ୍ଣଙ୍କର ଅପୋନେଣ୍ଟ ଟିମ୍ ପୁଣି ଥରେ ଜର୍ସି ନମ୍ବର 14 ସୁନ୍ଦର ପାସ୍ କରିଛି ଟାଙ୍ଗିବା ପାଇଁ। ଗୋଟିଏ ଗତିକୁ ଭାବିବା ପାଇଁ ପ୍ରସ୍ତୁତ ହୋଇଛି ପୁନର୍ବାର ପ୍ରତିପକ୍ଷ ଟିମ୍ର ଗତିକୁ ସାମାନ୍ୟ ପଛକୁ ଛାଡ଼ି ଆଗକୁ ନିଜ ଟିମ୍କୁ ନେଇ ପହଞ୍ଚାଇବା ପାଇଁ। ସମୟର ସହିତ ପୁଣି ଥରେ ଗୋଟେ ହୁଇସ୍ଲିଂ ହ୍ୟାଣ୍ଡବଲ୍ ପାଇଁ ଧୀରେ ଧୀରେ ପାସ୍ କରିବା ପାଇଁ ଗଣେଶ ପୁଣି ଥରେ ବଲ ସ୍ପର୍ଶ ଆଗରେ ବଲ ପଛରେ ସିଏ ପଛରେ ବଲ ଏବଂ ସିଏ ଆଗରେ। ଏଥିସହିତ ପୁଣି ଥରେ ବଲକୁ ନେଇ ଯିବା ପୂର୍ବରୁ ସାମାନ୍ୟ ନିୟନ୍ତ୍ରଣ କରି ମାଇନସ୍ କରିବା ପରେ ବଲ ନିଜର ସାଥୀ ଖେଳାଳି ଷ୍ଟପରଙ୍କ ପାଦକୁ ନିକ୍ଷେପିତ କରିବା ପରେ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଉଛି। ସୁନ୍ଦର ତାରିଫ କରିବାକୁ ହେବ ଜର୍ସି ନମ୍ବର 16 ଡିଫେଣ୍ଡର ଫ୍ରମ୍ ଟାଙ୍ଗିରାପାଟ, ଯିଏକି ସୁନ୍ଦର ଭାବରେ ବଲକୁ ବ୍ଲକ୍ କରିବାରେ ସକ୍ଷମ ହୋଇଛନ୍ତି ଏବଂ ବଲ ସିଧା ଗୋଲ ଲାଇନ ବାହାରକୁ ଏବଂ ମୋର ଅନେକ ଦକ୍ଷତା ରହିଛି। ଟାଙ୍ଗିଆପାଳ ଟିମ୍ର ଜର୍ସି ନମ୍ବର 16 ତାହାକୁ ସହଯୋଗ କରୁଛନ୍ତି ଜର୍ସି ନମ୍ବର 1। ଫଳାଫଳ ବର୍ତ୍ତମାନ ମଧ୍ୟ ଶୂନ୍ୟତାରେ ଘୁରି ବୁଲୁଛି, କିନ୍ତୁ ଅନ୍ୟ ପାର୍ଶ୍ୱରେ ପ୍ରଥମ ରାଉଣ୍ଡର ଶେଷ ମ୍ୟାଚ୍ର ଚତୁର୍ଥ ମ୍ୟାଚ୍ର ଫଳାଫଳ ଟାଇବ୍ରେକର ମାଧ୍ୟମରେ ନିର୍ଣ୍ଣୟ ହେଉଛି, କେଉଁ ଟିମ୍ ବିଜୟ ଲାଭ କରି ଦ୍ୱିତୀୟ ରାଉଣ୍ଡକୁ ପ୍ରବେଶ କରିବ ଏବଂ ପରବର୍ତ୍ତୀ ମ୍ୟାଚ୍ ଦ୍ୱିତୀୟ ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍ ପାଇଁ ଉଭୟ ଟିମ୍ ପ୍ରସ୍ତୁତ ହେବେ। ଗୋଟିଏ ପାର୍ଶ୍ୱରେ ରହିବ ଏସ୍ ଏସ୍ କ୍ଲବ ସୁଆପୁର ଏବଂ ଅନ୍ୟ ପାର୍ଶ୍ୱରେ ରହିବ ମହାବୀର ଆଣ୍ଡ ମହାବୀର ଏଫସି। ସୁନ୍ଦର ଭାବରେ ଆକାଶ ଭାରତୀକୁ ବଲ୍ ସମ୍ମୁଖ ଭାବରେ ପୁଣି ବଲକୁ ନିୟନ୍ତ୍ରଣ କରିବା ପାଇଁ ଚାରି ଚାରି ଜଣ ଖେଳାଳି ବଲକୁ ନିଜ ଦୃଷ୍ଟି ନିକ୍ଷେପ କରି ବଲକୁ ଅପେକ୍ଷା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ପାଦର ସ୍ପର୍ଶର ସହିତ ଭୂମିର ସ୍ପର୍ଶ କରି ବଲକୁ ନେଇ ପୁଣି ଥରେ କୃଷ୍ଣା ଆଗକୁ ଧୀରେ ଧୀରେ ବଢି ଚାଲିଛନ୍ତି। ସେଇ ସମୟ ମହାଭାରତର ଯଦି ବି କୃଷ୍ଣାଙ୍କୁ ଅବଲୋକନ କରାଯାଏ, ତାହେଲେ ବଂଶୀର ସୋରିଷରେ ଯେପରି ଭାବରେ ସମସ୍ତ ଗୋପୀକୁ ବଚାଉଥିଲେ, ଠିକ ସେମିତି ପାଦର ସ୍ପର୍ଶର ସହିତ ଏ ଯୁଗର କଳିଯୁଗର କୃଷ୍ଣା ପୁଣି ଥରେ ପ୍ରତିପକ୍ଷ ଟିମ୍ର ଖେଳାଳିମାନଙ୍କୁ ପୁଣି ଥରେ ନାଚିବା ପାଇଁ ଏବଂ ନଚାଇବା ପାଇଁ ପ୍ରସ୍ତୁତି ପର୍ବ। ସୁନ୍ଦର ଶଟ୍, କିନ୍ତୁ ଗୋଲକିପରଙ୍କ ହାତରେ। କରିବା ପାଇଁ ପ୍ରସ୍ତୁତ ଲମ୍ବା ସଟ୍ ଏବଂ ଆକାଶ ମାର୍ଗର ବଲ୍ ଛୋଟିଆ ମାତ୍ରାରେ ପ୍ରସ୍ତୁତି ପର୍ବର ସହିତ ଭୂମି ସ୍ପର୍ଶ ଏବଂ ସେହି ସ୍ପର୍ଶର ସହିତ ପୁଣି ଥରେ ପ୍ରତ୍ୟାବର୍ତ୍ତନ। ସୁନ୍ଦର ସଟ୍, ଅନ୍ୟ ପାର୍ଶ୍ୱରେ ନିଜ ସମ୍ମୁଖ ଭାଗ ହାସ୍ୟକାରଙ୍କର ସମ୍ମୁଖ ଭାଗର ଖେଳର ସ୍ଥିତିର ପରୀକ୍ଷା ଏବଂ ବର୍ଣ୍ଣନା କରିବାର ବଖାଣିବାର ସମୟ ଏବଂ ସମସ୍ତ ଦର୍ଶକଙ୍କୁ ବିମୋହିତ କରିଛି। କର୍ଣ୍ଣଗୋଚର କରିବା ପାଇଁ ନେଇ ଆସିବି ବଲ ବାମ ପାର୍ଶ୍ୱରେ ଅବସ୍ଥିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଜଣେ ଦକ୍ଷ ଭାଷ୍ୟକାର ମିଷ୍ଟର ପୁତୁଲ ସୋରେନଙ୍କୁ ମୁଁ ଅନୁରୋଧ କରିବି, ପରବର୍ତ୍ତୀ ସମୟର ସ୍ଥିତିକୁ ସମସ୍ତଙ୍କ ପାଇଁ ବଖାଣିବେ। କିନ୍ତୁ ତା ପୂର୍ବରୁ ମୁଁ ଆନାଲିସିସ୍ କରିବା ପାଇଁ ଚାହିଁ, ପୁତୁଲ ସାର୍, ଇଏ ହେଉଛି ଦ୍ୱିତୀୟ ରାଉଣ୍ଡ ପତା। ବାମ ପାର୍ଶ୍ୱରେ ଉଭୟ ଟିମ୍ ମଧ୍ୟରେ ପ୍ରଥମ ଫଳାଫଳ ଶୂନ୍ୟତା ଏବଂ କେନ୍ଦ୍ରାଞ୍ଚଳରେ ପ୍ରକାଶ ଛାୟା ଏହି ମ୍ୟାଚ୍ର ନିର୍ଣ୍ଣାୟକ ରେଫରି। ଆଜ୍ଞା, ମନ ଇଚ୍ଛା ଧରା ଆଜ୍ଞା। ବହୁତ ଧନ୍ୟବାଦ ବଡ଼ ଭାଇ ପ୍ରେମାନନ୍ଦ ମହାନ୍ତ। ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ଶୁଣାଉଥିଲେ। ଦର୍ଶକ ବନ୍ଧୁ, ଏବେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ପଡ଼ାର ମଧ୍ୟ ପ୍ରାନ୍ତରେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି ଦୁଇଟି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଜୋରସୋରରେ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଠିଏ ବିଜେପି ସରକାର କିନ୍ତୁ ସହଯୋଗୀ ଖେଳାଳିଙ୍କ ପାର୍ଶ୍ୱକୁ ବଲ ପହଞ୍ଚାଇ ସାରିଛନ୍ତି। ନବେ ପାଞ୍ଚ ବିଗତ ବର୍ଷରେ ବର୍ଷର ଚାମ୍ପିୟନସିପ୍ ଟିଭି ବିଜୟ United ball Seragoa ସିଦ୍ଧ ଭଦ୍ରପ୍ରସାଦ ଟେକ୍ନିକାଲ ଅଞ୍ଚଳ ପାହାଡା ସୁର ପାଖାପାଖିରେ ତସଲାଟ ବାହାରେ আর ওরা ঠার পাটা করে খেলোড় করে না যাদব এটাকে ভাবনা দিশা হতা না সেটি তো প্রকাশ সাই আর বেটা ব্রেকিং হয়ে আতার के রাজা সরকার ঠিয়ে জে আর ইউনাইটেড কথা খুব নাম্বার সিদ্ধ আর আগে প্রথমে যে কৃষ্ণা আর যত ᱵᱚᱞᱯᱩᱲᱤᱭᱟᱹ ᱠᱷᱚᱱ ᱫᱚ ᱦᱮᱡ ᱨᱩᱣᱟᱹᱲ ᱦᱩᱭᱱᱟ ᱚᱲᱟᱜ ᱛᱮ᱾ ᱚᱲᱟᱜ ᱩᱛᱟᱹᱨ ᱫᱚ ᱦᱟᱸᱜ ᱟᱹᱣᱨᱤᱧ ᱥᱮᱴᱮᱨᱚᱜᱼᱟ, ᱟᱨ ᱢᱤᱫ ᱠᱤᱪᱷᱤ ᱜᱷᱟᱹᱲᱤᱡ ᱯᱚᱨᱮ ᱦᱟᱸᱜ ᱤᱧ ᱥᱮᱴᱮᱨᱚᱜ ᱠᱟᱱᱟ᱾ ᱟᱨ ᱱᱤᱛᱚᱜ ᱫᱚ ᱦᱟᱸᱜ ᱚᱲᱟᱜ ᱥᱮᱴᱮᱨ ᱦᱩᱭᱱᱟ ᱟᱨ ᱛᱮᱦᱮᱧᱟᱜ ᱵᱷᱤᱰᱤᱭᱳ ᱫᱚ ᱱᱚᱰᱮ ᱜᱮ ᱢᱩᱪᱟᱹᱫᱚᱜ ᱠᱟᱱᱟ᱾ ᱟᱨ ᱤᱧ ᱯᱟᱥᱴᱟ ᱠᱷᱚᱱ ᱡᱚᱛᱚ ᱠᱚᱜᱮ ᱥᱟᱹᱜᱩᱱ ᱡᱚᱦᱟᱨ।